लेट्रे पड़ुଛି से हिसाब रे टिके लेट्रे ଯିବାକୁ ପଡ଼ିବ। ଆଉ ବେଶୀ ସକାଳୁ ଗଲେ କାହିଁକିନା ମହୁଲ ପଡ଼ିନଥିବ ଖାଲି ସେଠି ଯାଇକି ବସିଥିବ, ସେଥିପାଇଁ ଜଲ୍ଦି ଯାଇକି କ'ଣ କରିବ, ସେଥିପାଇଁ ଯାଉଛି ଆଉ ଟିକେ ପଡ଼ିଛି। ଆଜି ବୋଧେ ଆଜି ଜଲ୍ଦି କୁଳେଇକି ପଳେଇବୁ। ତ ମହୁଲ ଗଛ ଦେଖନ୍ତୁ ଆମର ଏଇଠି ମହୁଲ ଗଛ ଥିଲା, ସବୁ ମାନେ କାଟା ହେଇଗଲା, ଏଇ ଗୋଟେ ଅଛି। ତ ମହୁଲ ଫହୁଲ ଆମର ଖୋଳେଇକି ବିକ୍ରି ହେବ। ଆମେ ନହେଲେ ବି ଆଉ ଦିନେ ଆମ ଛୁଆ ପିଲା ବି ମାନେ ଚଢ଼ି ପାରିବେ, ତ ସେଇଥିପାଇଁ ରଖା ହେଇଛି। ଆଉ ଘର ପାଖରେ ତ ଢେର ଗଛ ଅଛି, ତ ଆଜି ଟିକେ ଜଲ୍ଦି ଖୋଳେଇକି ପଳେଇବା, ସେଇଟା ହିଁ ବଡ଼ କଥା। ଆଜି ଟିକେ ଜଲ୍ଦି ହିଁ ଭାତ ନେଇ ଆସିଲା ମ୍ୟାଡ଼ାମ୍, ତ ମହୁଲ ବି ଜଲ୍ଦି ନି ପଡ଼ିଛି ଆଜି, ଜଲ୍ଦି ଖୋଳେଇକି ପଳେଇବା। ମୋତେ ହାଣ୍ଡିରେ ଦିଆହେଇଛି ଭାତ, ସିଏ ସେଠି ଖାଉଛି। ଆଉ ତା ସହିତକୁ ଆସିଛି କୁରକୁଟି ଚଟଣି। ଏଇ ଦେଖ ଏଠି ମୋତେ ପୁରା ହାଣ୍ଡିରେ ଭାତ, ହାଣ୍ଡି ସାଇଡ଼୍ରେ ହିଁ ମୋତେ ଦେଇଛନ୍ତି, ମୋର ତାଟିଆ ଫାଟିଆ ନାହିଁ ସେଠି ଦେଇକି, ସିଏ ବି କୁରକୁଟି। ଦେଖନ୍ତୁ ଆଜି ଏତେ ସାରା କୁଡ଼ା ହେଲା, ଆଜି ଟିକେ ଜଲ୍ଦି ପଡ଼ିଲା ମହୁଲ। ଆଉ ଗୋଟେ ସେପଟେ କୁଡ଼େଇ ସାରିକି ପୁଣି ଆହୁରି ଡବଲ୍ ପଡ଼ୁଛି ଯେଉଁ ଗୋଟେ ଦୁଇଟା, ସେଇଟା ପୁଣି ମ୍ୟାଡ଼ାମ୍ ପଡ଼ୁଛନ୍ତି। ଏବେ ପଳେଇବା, ସେ ଦୁଇଟା ସାରି ଦେଇ ପଳେଇବା, ଚାଲ। ମ୍ୟାଡ଼ାମ୍ ଏଇଠି କୁଡ଼େଇବ, ମୁଁ ମହୁଲ ନେଇକି ଯାଉଛି, ଶୁଖେଇଦେବି, ତାପରେ ଗାଧୁଆ ପାଧୁଆ କରିବା। ତ ମହୁଲ ଆଣିକି ସବୁ ଶୁଖେଇ ଦେଇଛି ବିଲାତି ବାଡ଼ିରେ, ଗୋଟେ ଦେଖନ୍ତୁ ବିଲାତି ସବୁ ବାଡ଼ିରେ ଅଛି। ତ